ହାଏ ଜୟ ଜଗନ୍ନାଥ। ଯେହେତୁ ଆମ ସୋୟାବିନ୍ ରେସିପି ଆମେ କରୁଛୁ, ସେଥିପାଇଁ ଅଦା ରସୁଣ ପିଆଜକୁ ମୁଁ ଛୋଟ ହାତ ପେଷ୍ଟରେ ପେଷ୍ଟ କରିବି। ଦେଖନ୍ତୁ କେମିତି ହେଇଛି, ଆମର ଅଧା ହେଇଛି। ତ ପେଷ୍ଟ ଦେଖନ୍ତୁ କେଉଁ ପ୍ରକାର ଭାବରେ ମୁଁ କରୁଛି। କରିସାରିଲା ପରେ ଦେଖନ୍ତୁ କେମିତି ଦେଖନ୍ତୁ ପୁରା ଟିକେ ଟିକେ ହେଇଯାଇଛି ସେ ପେଷ୍ଟଟା। ବହୁତ ସୁନ୍ଦର ପେଷ୍ଟ କରୁଛି ପୁରା ଚୁନା ଚୁନା କରିଦେଉଛନ୍ତି। ତାପରେ ଗୋଟେ ଛୋଟ ଥାଳି ହେବ, ମୁଁ ତାକୁ ସେ ପେଷ୍ଟକୁ କାଢ଼ିଲି। ଯେହେତୁ ମୋତେ ରୋଷେଇ ଆସୁନି, ସେଥିପାଇଁ ବୋଉ ଆମର ଦେଖନ୍ତୁ କଢ଼େଇରେ ତେଲ ପକାଇ ସାରିଲାଣି। ଓ ସୋୟାବିନ୍କୁ ତେଲ ପକାଇ ହେଇଛି। ତେଲ ପୁରା ଗରମ ହେଇଗଲା, ସେଥିପାଇଁ ଜାଣିଥିବେ ଆପଣ ତ ତରକାରୀ ଭଲ ସ୍ୱାଦ ହେବା ପାଇଁ ଚିନି ଟିକେ ପକାଯାଏ। ଚିନି ପକାଇଲା ବେଳେ ଜଷ୍ଟ ଟିକେ ଚିନି ପକାନ୍ତୁ। ସେ ରେଡ଼୍ ହେଲା ପର୍ଯ୍ୟନ୍ତ ଚିନିକୁ ବହୁତ ଭଲ ଭାବେ ଦେଖନ୍ତୁ। ଆସ୍ତେ ଆସ୍ତେ ଆମ ଚିନି କେମିତି ତାର ନାଲି ରଙ୍ଗକୁ ଆସୁଛି। ଦେଖନ୍ତୁ ଚିନି ପକାଇବା ନାଲି ଆସିଲା ପରେ ପେଷ୍ଟ କରି ଦେଇଥିବା ଅଦା ରସୁଣ ପିଆଜକୁ ପକାଇ ହେଲା। ଏପଟ ସେପଟେ ଭଜା ହେଲା, କାରଣ କଷିବା ଦ୍ୱାରା ବହୁତ ତରକାରୀର ଟେଷ୍ଟ ଟିକେ ଅଲଗା ବାହାରିଥାଏ। କେମିତି କଲର୍ ତାର ଆସ୍ତେ ଆସ୍ତେ ଚେଞ୍ଜ ହେଇଯାଏ।